କଳସ ଶୋଭାଯାତ୍ରା ଭୋଗରାଇ ବ୍ଲକ ମନ୍ଦାର ସାହି ପଞ୍ଚାୟତ ଅନ୍ତର୍ଗତ କାଳାହି ଗ୍ରାମରେ ବାବା ସିଦ୍ଧେଶ୍ୱର ମହାଦେବଙ୍କ 200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର ସ୍ଥାନରେ ଏକ ସୁଦୃଶ୍ୟ ନୂତନ ମନ୍ଦିର ନିର୍ମାଣ ହୋଇଛି। ଏହି ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେଉଛି। ଆଜି ଶତାଧିକ ମହିଳା ଓ ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁ ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟରୁ କଳସୀ ଭାରରେ ପାଣି ଆଣି ବାବାଙ୍କୁ ଜଳ ଲାଗି କରିଥିଲେ। ଏହା ସହିତ ମହାଦେବଙ୍କ କାଳାହି ହାଟ ସ୍ଥିତ ବଡ଼ଭୋଗ ପୋଖରୀରୁ ଘଟ ଉତ୍ତୋଳନ କରାଯାଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପରେ ହୋମଯଜ୍ଞ ଆରମ୍ଭ ହୋଇଥିଲା। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।